ଯଦି ଆପଣ ଏହିପରି ଭଲ ଭଲ ରୋଷେଇ ଦେଖିବା ପାଇଁ ଚାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଭିଡ଼ିଓକୁ ସେୟାର କରିବା ପାଇଁ ଜମା ବି ଭୁଲିବେନି। ନମସ୍କାର, ରଶ୍ମିସ୍ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ରସଗୋଲା ବା ରସଗୋଲା ତିଆରି କରିବା। ତେବେ ଚାଲନ୍ତୁ। ରସଗୋଲା ତିଆରି କରିବା ପାଇଁ ଆମକୁ ଦରକାର 1 ଲିଟର କ୍ଷୀର। ଆଜି ଆମେ 1 ଲିଟର କ୍ଷୀରରେ ହିଁ ରସଗୋଲା ତିଆରି କରିବା। ଏଇ କ୍ଷୀର ମୁଁ ଟୋନ୍ ମିଲ୍କ ନେଇଛି ବା ପ୍ୟାକେଟ୍ କ୍ଷୀର ନେଇଛି। ଆପଣ ଚାହିଁଲେ ଯେକୌଣସି ଫାର୍ମର କ୍ଷୀର, ଗାଈ କ୍ଷୀର ମଧ୍ୟ ନେଇପାରିବେ। 1 ଲିଟର କ୍ଷୀର ଆପଣ ଗ୍ୟାସ୍ ଫ୍ଲେମ୍କୁ ହାଇରେ ରଖିକି ଗୋଟେ ବଡ଼ ଜାଗାରେ ଗରମ କରନ୍ତୁ। ଏଇ କ୍ଷୀରକୁ ଆମେ ଫୁଟିବା ପାଇଁ ଛାଡ଼ିବା। କ୍ଷୀର ଭଲ ଭାବରେ ଫୁଟିଗଲା ପରେ ଆମେ ସେଇଥିରେ ଆମର ଲେମ୍ବୁ ରସ କିମ୍ବା ଭିନେଗାର ଆଡ଼୍ କରିକି ଆମର କ୍ଷୀରକୁ ଛିଣ୍ଡେଇ ଦେବା। ଆପଣ ଚାହିଁଲେ ଛେନା ପାଣିରେ ମଧ୍ୟ କ୍ଷୀରକୁ ଛିଣ୍ଡା ଯାଇପାରେ। ବଳିଥିବା ଛେନା ପାଣି ଆପଣ ଯଦି ରଖିବେ, ତାହେଲେ ଛେନା ପାଣିରେ ମଧ୍ୟ ଆପଣ କ୍ଷୀରକୁ ଛିଣ୍ଡେଇ ଦେଇପାରିବେ। ମୁଁ ଏଠାରେ ଲେମ୍ବୁର ରସରେ କ୍ଷୀରକୁ ଛିଣ୍ଡେଇବି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା ଏବଂ ଏମିତି ଚାମଚ ସାହାଯ୍ୟରେ ଭଲ ଭାବରେ ଏମିତି ଗୋଳେଇକି ତାକୁ ଆମେ ଫୁଟେଇବା। କ୍ଷୀର ଆମର ଫୁଟି ଆସିଲାଣି, ଦେଖନ୍ତୁ। ଗ୍ୟାସ୍ର ଫ୍ଲେମ୍ ହାଇରେ ଅଛି। ଏଇ ଭିତରେ ଆମେ ଲେମ୍ବୁ ଚିପୁଡ଼ି ନେବା, ଯାହାଦ୍ୱାରା କି ଲେମ୍ବୁର ରସରେ ଆମେ କ୍ଷୀରଟାକୁ ଛିଡ଼େଇବା ଏବଂ ଛେନା ତିଆରି କରିବା। ଲେମ୍ବୁର ରସ, ଗୋଟେ ଲେମ୍ବୁର ରସରେ ଆମେ 4 ଚାମଚ ପାଣି ମିଶାଇଛେ। ଦେଖନ୍ତୁ, ଗୋଟେ ଥର କ୍ଷୀର ଆମର ଫୁଟିଗଲାଣି। ଏବେ ଆମେ ଲେମ୍ବୁର ରସରେ ପାଣି ମିଶ୍ରିତ ଯେଉଁ ଆମେ ରଖିଛେ, ସେଇଟାକୁ ଆମେ ବର୍ତ୍ତମାନ ଢାଳିବା। ଏମିତି ଗ୍ୟାସ୍ର ଫ୍ଲେମ୍ ହାଇରେ ରଖିକି କ୍ଷୀର ଆମର ଫୁଟିଲା ପରେ ହିଁ ଆମେ ଲେମ୍ବୁ ପାଣିଟା ପକାଇବା। ଲେମ୍ବୁ ପାଣି ବଦଳରେ ଆପଣ ଭିନେଗାରର ପାଣିରେ ମଧ୍ୟ ବା ଭିନେଗାର ଆଉ ପାଣି ମିଶ୍ରିତ ଯେଉଁ ମିଶ୍ରଣ ଥାଏ, ସେଇଥିରେ ମଧ୍ୟ ଆପଣ ଏମିତି କ୍ଷୀରଟାକୁ ଛିଡ଼େଇ ପାରିବେ। ଭିନେଗାର ଏମିତି 2ରୁ 3 ଚାମଚ ନେଇକି ସେଥିରେ ଅଧ କପ୍ ପାଣି ମିଶାଇ ଦିଅନ୍ତୁ। ସେଇଥିରେ ମଧ୍ୟ ଆପଣ ଏମିତି ଦେଖନ୍ତୁ ଛେନା ଆମର ଛିଡ଼େଇ ପାରିବେ। ଛେନା ଆମର ଛିଡ଼ି ଆସିଲାଣି। ଆଉ ଟିକେ ସମୟ ଫୁଟେଇଲା ପରେ ଛେନା ଆମର ସମ୍ପୂର୍ଣ୍ଣ ଭାବରେ ଛିଡ଼ିଯିବ। ଦେଖନ୍ତୁ, ପାଣି ଅଲଗା ହେଇଗଲାଣି। ଏବେ ଆମେ ତୁରନ୍ତ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ଏସବୁକୁ ଆମେ ଗୋଟେ କପଡ଼ାରେ ଛାଣି ନେବା। ଛେନାକୁ କଲେକ୍ଟ କରିବା ପାଇଁ ଏମିତି ଗୋଟେ ଜାଲି ରଖିବା, ତା ତଳେ ଗୋଟେ ବଡ଼ ଜାଗା ରଖିବା, ତା ଉପରେ ଏମିତି ଛେନା କପଡ଼ା। ମୁଁ ଏଠାରେ ଧୋତିର କପଡ଼ା ବ୍ୟବହାର କରିଛି, ଯେଉଁଟାକି ନୂଆ ଧୋତି। ସେଇଥିରେ ମୁଁ ଛେନାକୁ ଏମିତି ବାହାର କରିନେବି। ଦେଖନ୍ତୁ, ସଫା କପଡ଼ାରେ ଆପଣ ଛେନାକୁ ବାହାର କରନ୍ତୁ। ଛାଣି ନେବା, ତାକୁ ଟିକେ ଏପଟ ସେପଟ କରିନେବା, ଯାହାଦ୍ୱାରା କି କପଡ଼ାରେ ଆଉ ଛେନାଟା ଲାଗିକି ରହିବନି। ଦେଖନ୍ତୁ, ବହୁତ ହି ସଫ୍ଟ ଛେନା ଆମର ରେଡ଼ି ହେଇଛି। ପାଣିରେ ଧୋଇ ନେବା, ଯାହାଦ୍ୱାରା କି ଯେଉଁ ଆମେ ବ୍ୟବହାର କରିଥିଲେ ଲେମ୍ବୁର ରସ, ତାର ଖଟା ଅଂଶଟା ଏଥିରେ ରହିବନି। ଭଲ ଭାବରେ ଆମେ ଧୋଇ ନେବା। କପଡ଼ା ସାହାଯ୍ୟରେ ଆମେ ଭଲ ଭାବରେ ତାକୁ ଚିପୁଡ଼ି ନେବା ଏବଂ ବାହାରଟା ମଧ୍ୟ ଧୋଇ ନେବା। ଏହାକୁ ଆମେ ଏମିତି ଚିପୁଡ଼ି ଦେଇପାରିବା ହାଲକା ଭାବରେ, ନଚେତ ଏହାକୁ ବାନ୍ଧିକି ମଧ୍ୟ ଆପଣ କେଉଁଠି ଗୋଟେ ଝୁଲେଇ ଦେଇପାରନ୍ତି ଅଧଘଣ୍ଟା ପାଇଁ, ଯାହାଦ୍ୱାରା କି ଛେନାର ଏକ୍ସେସ୍ ପାଣିଟା ବାହାରକୁ ବାହାରିଯିବ। ଚିପୁଡ଼ି ସାରିଲା ପରେ ଏହାକୁ ଆମେ ସାଇଡ଼୍ ରଖିବା। ଚାଲନ୍ତୁ, ଆମେ ରସଗୋଲା ପାଇଁ ଶିରା ପ୍ରସ୍ତୁତ କରିବା। ଗୋଟେ ପ୍ରେସର କୁକର ନେବା। ପ୍ରେସର କୁକରରେ ଆମେ 1.5 କପ୍ ଚିନି ନେବା। ଦେଖନ୍ତୁ, ଏଇ କପ୍ରେ ଆମେ ମାପୁଛେ। 1.5 କପ୍ ଚିନି ନେଇକି ଏଇ କପ୍ରେ ହିଁ ଆମେ 4 କପ୍ ପାଣି ଦେବା। ରସଗୋଲା ପାଇଁ ଟିକେ ଅଧିକା ଆମେ ରସ ତିଆରି କରିବା ବା ଶିରା ତିଆରି କରିବା। 4 କପ୍ ପାଣି ଦେବା। ଏବେ ଆମେ ଏହାକୁ ଗ୍ୟାସ୍ ଉପରେ ବସାଇବା ଏବଂ ଶିରା ପ୍ରସ୍ତୁତ ହେବା ପାଇଁ ଛାଡ଼ିବା। ଶିରା ପ୍ରସ୍ତୁତ ହେବା ଭିତରେ ଆମେ ଚାଲନ୍ତୁ ଛେନାକୁ ଚକୁଟି ନେବା। ଛେନାକୁ ଏମିତି ଗୋଟେ ବଡ଼ ଜାଗାରେ କାଢ଼ିବା, ଯେଉଁଥିରେ କି ଆମେ ତାକୁ ଚକଟିବା। ଦେଖନ୍ତୁ, ବଢ଼ିଆ ଛେନା ଆମର ପ୍ରିପେୟାର ହେଇଛି। ଜମା ବି ଏଥିରେ ଆମେ ତାକୁ ଆମେ ଶୁଖିଲା କରିନେ କିମ୍ବା ଏଥିରୁ ମଏଶ୍ଚର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯାଇନି। କିଛିଟା ମଏଶ୍ଚର ରହିବ ଏବଂ ଏହାକୁ ଆମେ ଚକଟି ଚକଟି ପୁରା ସ୍ମୁଥ୍ କରିଦେବା। ଛେନାକୁ ଆମେ ଏମିତି ତାକୁ ନରମ କରିବା। ଦେଖନ୍ତୁ ଆମେ ଏଇ ପୋର୍ସନଟା ୟୁଜ୍ କରିବା ହାତର, ତାକୁ ଆମେ ଭଲ ଭାବରେ ଏମିତି ନରମ କରିଦେବା। ଆପଣ ଦେଖିବେ 4ରୁ 5 ମିନିଟ୍ ଭିତରେ ଆପଣଙ୍କର ଛେନା ଏକଦମ ନରମ ହେଇଯାଇଛି। ଏମିତି ବହୁତ ହି ବଢ଼ିଆ ଭାବରେ ତାକୁ ଆମେ ଚକଟି ନେବା। 3ରୁ 4 ମିନିଟ୍ ଚକଟିଲା ପରେ ଆପଣ ଦେଖିବେ ଛେନା ଆମର ବହୁତ ଭଲ ଭାବରେ ସ୍ମୁଥ୍ ହେଉଛି। ଧୀରେ ଧୀରେ ଆହୁରି ଚକଟିବା ଷ୍ଟାର୍ଟ କରନ୍ତୁ। ଭଲ ଭାବରେ ସ୍ମୁଥ୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଚକଟିବା। ଛେନା ଭଲ ଭାବରେ ଚକଟି ସାରିଲା ପରେ ଦେଖନ୍ତୁ ବହୁତ ସ୍ମୁଥ୍ ହେଇଗଲାଣି। ଏବେ ଆମେ ରସଗୋଲା ପାଇଁ ଛେନା ବଲ୍ସ ଗୁଡ଼ିକ ପ୍ରିପେୟାର କରିବା। ଛୋଟ ବଡ଼ ଯେଉଁ ସାଇଜ୍ର ଆପଣଙ୍କୁ ଦରକାର ସେଇ ସାଇଜ୍ର ଆପଣ ତିଆରି କରିପାରନ୍ତି। ମୁଁ ଏଠାରେ ମିଡ଼ିୟମ୍ ସାଇଜ୍ର ତିଆରି କରୁଛି। 1 ଲିଟର କ୍ଷୀରରେ ପାଖାପାଖି ଆମେ 9ଟା ରସଗୋଲା ପାଇଲେ। ରାଉଣ୍ଡ କରିଦେବା। ଦେଖନ୍ତୁ କିଛି ବି ଫାଟୁନି। ଯଦି ଫାଟୁନି ଜାଣିଲେ ଯେ ଆପଣଙ୍କର ରସଗୋଲା ବହୁତ ଭଲ ଭାବରେ ହେବ। ଯଦି ଆପଣଙ୍କର ବଲ୍ସ ଗୁଡ଼ିକ, ଛେନା ବଲ୍ସ ଗୁଡ଼ିକ ଫାଟିବା ଷ୍ଟାର୍ଟ ହେଉଛି, ତାମାନେ ଜାଣିବେ ଯେ ଛେନାଟା ଆପଣ ଭଲ ଭାବରେ ଚକଟି ନାହାନ୍ତି। ଏହାକୁ ଆପଣ ଆଉ ଟିକେ ସମୟ ଭଲ ଭାବରେ ଚକଟି ନିଅନ୍ତୁ। ଏବେ ଆମେ ବଲ୍ ଗୁଡ଼ିକ ପ୍ରିପେୟାର କରିଦେଲେଣି। ଦେଖନ୍ତୁ ବଢ଼ିଆ ବଲ୍ ହେଇଛି। ଏବେ ଆମେ ଚାଲନ୍ତୁ ଦେଖିବା ଆମର ଚିନି ସିରପ୍। ଦେଖନ୍ତୁ ଚିନି ସିରା ଆମର ଫୁଟୁଛି। ତାର ଇମ୍ପ୍ୟୁରିଟିଜ୍ ବାହାର କରିବା ପାଇଁ ଆମେ 2 ଚାମଚ କ୍ଷୀର ପକାଇଲେ, କଞ୍ଚା କ୍ଷୀର। କ୍ଷୀର ପକାଇବା ଦ୍ୱାରା ଚିନିର ଯେଉଁ ଇମ୍ପ୍ୟୁରିଟିଜ୍ ଗୁଡ଼ିକ ଦେଖନ୍ତୁ ଉପରକୁ ଫେଣ ଆକାରରେ ଭାସିଲା। ଏସବୁକୁ ଆମେ ଛଣା ସାହାଯ୍ୟରେ ବାହାର କରିନେବା। ଷ୍ଟିଲ୍ର ଛଣା ସାହାଯ୍ୟରେ ଆପଣ ଏହାକୁ ଭଲ ଭାବରେ ବାହାର କରିନିଅନ୍ତୁ। ଚିନିରୁ ଇମ୍ପ୍ୟୁରିଟିଜ୍ ଗୁଡ଼ିକ ବାହାରି ସାରିଲା ପରେ ଆମେ ସେଥିରେ ଫ୍ଲେଭର ଆଡ଼୍ କରିବା। ଯେକୌଣସି ଫ୍ଲେଭର ଆପଣ ଆଡ଼୍ କରିପାରିବେ, ଯେମିତିକି ଆପଣ ଚାହିଁଲେ ଏଥିରେ ମୋ ପରିକା ଗୁଜୁରାତିର ପାଉଡ଼ର ପକାଇ ପାରିବେ, ଗୁଜୁରାତିର ବାସ୍ନା ଆସିବ। ଆପଣ ଚାହିଁଲେ କେଶର ଆଡ଼୍ କରିପାରିବେ, ନଚେତ୍ ଏଥିରେ ଆମେ ଗୋଲାପର ଜଳ ମଧ୍ୟ ଆଡ଼୍ କରିପାରିବା ବା ଗୋଲାପର ଏସେନ୍ସ ମଧ୍ୟ ଆଡ଼୍ କରିପାରିବା। ଚିନି ଭଲ ଭାବରେ ଫୁଟିଗଲାଣି। ଦେଖନ୍ତୁ ସିରା ଭଲ ଭାବରେ ଫୁଟିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆମର ଛେନା ବଲ୍ ଗୁଡ଼ିକ ପକାଇଲେ। ପ୍ରେସର କୁକର୍ ବନ୍ଦ କରିଦେବା। ଭଲ ଭାବରେ ବନ୍ଦ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି 2ଟା ସିଟି ଦେବା ପର୍ଯ୍ୟନ୍ତ ଅପେକ୍ଷା କରିବା। 2ଟା ହୁଇସିଲ୍ ଦେଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। 2ଟା ହୁଇସିଲ୍ ଆସିଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ପ୍ରେସର କୁକର୍କୁ ଥଣ୍ଡା ହେବା ପାଇଁ ଛାଡ଼ିବା। ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଇସାରିଲା ପରେ ଆମେ ପ୍ରେସର କୁକର୍କୁ ଖୋଲିବା। ଦେଖନ୍ତୁ ରସଗୋଲା ବହୁତ ହି ବଢ଼ିଆ ହେଇଛି, ସଫ୍ଟ ହେଇଛି, ଗୋଟେ ବି ହେଲେ ଛିଡ଼ିନି ଏବଂ ତାହା ସାଇଜ୍ରେ ମଧ୍ୟ ଡବଲ୍ ହେଇଯାଇଛି। ଗୁଜୁରାତି ପକାଇବା ଦ୍ୱାରା ବହୁତ ଭଲ ବାସ୍ନା ମଧ୍ୟ ଆସୁଛି। ଦେଖନ୍ତୁ ଆମ ରସଗୋଲା ଏକଦମ ପ୍ରିପେୟାର ହେଇଯାଇଛି। ଏହାକୁ ଆମେ ଥଣ୍ଡା ହେଲା ପରେ ପରସିବା। ରସଗୋଲାକୁ ଗରମ ମଧ୍ୟ ଖିଆଯାଇପାରେ, ଥଣ୍ଡା ମଧ୍ୟ ଖିଆଯାଇପାରେ। ଏହାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ସବୁ ରସଗୋଲା ଗୁଡ଼ିକ ବହୁତ ହି ବଢ଼ିଆ ହେଇଛି। ଆପଣ ଦେଖିପାରୁଛନ୍ତି ବହୁତ ବଢ଼ିଆ ରସଗୋଲା ଆମେ ତିଆରି କରିପାରିଲେ ଏବଂ ପ୍ରେସର କୁକରରେ ତିଆରି କଲେ, ଯାହାକି ଆମକୁ ବହୁତ ସୁବିଧା ହେଲା ଏବଂ ବହୁତ ଜଲ୍ଦି ମଧ୍ୟ ହେଇଗଲା। ଆପଣ ଚାହିଁଲେ ବଡ଼ ଡେକ୍ଚି କିମ୍ବା କଡ଼େଇରେ ମଧ୍ୟ ତିଆରି କରିପାରିବେ, ହେଲେ କଡ଼େଇ ଅପେକ୍ଷା ଡେକ୍ଚିରେ ବହୁତ ଭଲ ହେବ। ଭଲ ବେସେଲରେ କରନ୍ତୁ। ଏବେ ଚାଲନ୍ତୁ ଆମର ରସଗୋଲା ଗୁଡ଼ିକ ଚେକ୍ କରିବା, ସଫ୍ଟନେସ୍ ଚେକ୍ କରିବା। ଦେଖନ୍ତୁ କେତେ ସଫ୍ଟ ହେଇଛି, ଆପଣ ଦେଖିପାରୁଛନ୍ତି ବହୁତ ହି ନରମ ଏବଂ ପିଓର ରସଗୋଲା ପ୍ରିପେୟାର ହେଇଛି। ଏହିପରିକା ଆପଣମାନେ ମଧ୍ୟ ରସଗୋଲା ତିଆରି କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ନିଜେ ମଧ୍ୟ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ରଶ୍ମିସ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହିଲି, ନମସ୍କାର।